ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ ଯେ 6 ରାଶିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଏହି 6 ଗୋଟି ରାଶିଙ୍କ ଉପରେ ବର୍ଷିବ ଧନର ବର୍ଷା। ଆଜ୍ଞା ହଁ, ଶୁକ୍ର ମେଷ ରାଶିରେ ପ୍ରବେଶ କଲା ବେଳେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୁଏ। ଏହି ରାଜଯୋଗ ଯୋଗୁଁ କିଛି ରାଶିଙ୍କୁ ଜୀବନର ଅସୁବିଧାରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଏହାର ପ୍ରଭାବ ବିଷୟରେ ଜାଣି ରଖିବା। ବନ୍ଧୁଗଣ, ଗ୍ରହ ଗମନାଗମନ କରିବା ସମୟରେ ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶି ଉପରେ ପଡ଼ିଥାଏ। ଯେହେତୁ ଏହି ଗ୍ରହମାନେ ସେମାନଙ୍କର ରାଶି ପରିବର୍ତ୍ତନ କରନ୍ତି, ଆମେ ଆମ ଜୀବନରେ ଅସୁବିଧାର ସମ୍ମୁଖୀନ ହୋଇପାରିବା କିମ୍ବା ଆମର ଭାଗ୍ୟ ଏହି ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହୋଇପାରେ। ବନ୍ଧୁଗଣ, ଏହି ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ରାଶି ପରିବର୍ତ୍ତନ କରନ୍ତି। ଏହି ସମୟ ମଧ୍ୟରେ ଆମେ ଅନେକ ଭଲ ଫଳାଫଳ ମଧ୍ୟ ପାଇଥାଉ। ଯେହେତୁ ଶୁକ୍ର ନିକଟରେ ମେଷ ରାଶିରେ ପ୍ରବେଶ କରିଥିଲେ, ବୃହସ୍ପତି ଏହି ରାଶିରେ ପୂର୍ବରୁ ଗମନାଗମନ କରୁଛନ୍ତି। ଶୁକ୍ର ମେଷ ରାଶିରେ ପ୍ରବେଶ କଲାବେଳେ ବୃହସ୍ପତି ଶୁକ୍ର ସଂଯୋଗ ସୃଷ୍ଟି ହୋଇଥିଲା। ଏହି ସଂଯୋଗ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିଛି, ଆଉ ଏହି ରାଜଯୋଗ ଯୋଗୁଁ ହିଁ ଧନର ବର୍ଷା କିଛି ରାଶିଙ୍କ ଜୀବନରେ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ରାଶି ଗୁଡ଼ିକ ବିଷୟରେ। ଏହି 6 ଗୋଟି ଭାଗ୍ୟଶାଳୀମାନଙ୍କ ମଧ୍ୟରୁ ପ୍ରଥମେ ଆସୁଛି ମେଷ ରାଶିଟି। ତେବେ ଆସନ୍ତୁ ଏହି ମେଷ ରାଶି ବିଷୟରେ ଜାଣି ରଖିବା। ଏହି ରାଶିର ଲୋକ ଦୀର୍ଘକାଳୀନ ଋଣରୁ କିଛି ଆରାମ ପାଇବେ। ଆପଣଙ୍କ ସାଥୀଙ୍କ ସହିତ ପୋଷାକ କିଣିବା, ବନ୍ଧନକୁ ମଜବୁତ କରିବା, କିଛି ସାଙ୍ଗମାନଙ୍କ ସହିତ ବିବାଦର ସମାଧାନ ହେବା, ବୃତ୍ତି ଏବଂ ଚାକିରିରେ ନୂଆ ଦାୟିତ୍ୱ ବୃଦ୍ଧି ହେଲେ ମଧ୍ୟ ସେଗୁଡ଼ିକ ପ୍ରଭାବଶାଳୀ ଭାବରେ ପରିଚାଳିତ ହେବା, ବ୍ୟବସାୟ ବୃଦ୍ଧି ପାଇବା, ଆର୍ଥିକ ଲାଭ ମିଳିବା, ଜଳବାୟୁ ଅତିରିକ୍ତ ଆୟ ପ୍ରୟାସ ପାଇଁ ଅନୁକୂଳ। ପିଲାମାନେ ଘର ଏବଂ ଯାନ କ୍ରୟ ପ୍ରତି ଧ୍ୟାନ ଦେଇ ବିକାଶ କରିବେ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ସହ ପୁନଃ ନିର୍ମାଣ ଦ୍ୱାରା ସମ୍ପତ୍ତି ବିବାଦର ସମାଧାନ ହେବା। ସେମାନେ ଏକ ନୂଆ ଗାଡ଼ି କିଣିବାକୁ ଚେଷ୍ଟା କରିବେ। ଆୟ ଦୃଷ୍ଟିରୁ ବୃତ୍ତି ଏବଂ ବ୍ୟବସାୟ ଅତ୍ୟନ୍ତ ଅନୁକୂଳ ରହିବା। କାର୍ଯ୍ୟ ଜୀବନ ଉପରେ ଗୁରୁତ୍ୱ ଜାରି ହେବା। ଆର୍ଥିକ ଅବସ୍ଥା ବହୁତ ଭଲ ହେବା। ପାରିବାରିକ ଅବସ୍ଥାରେ ଉନ୍ନତି ହେବା। ଚାକିରି ଏବଂ ବିବାହ ପ୍ରୟାସ ଫଳ ଦେବା। ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ସଫଳ ହେବା, ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତୃତୀୟ ରାଶିଟି ହେଉଛି ମକର ରାଶି। ତେବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବା। ଭ୍ରମଣରେ ମୂଲ୍ୟବାନ ଜିନିଷ ମିଳିବା। କିଛି ସମ୍ପର୍କୀୟଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବା। ଦୂର ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଗ୍ରହଣ କରିପାରନ୍ତି। କାର୍ଯ୍ୟରେ ଆପଣଙ୍କର ପ୍ରଦର୍ଶନ ସହିତ ଆପଣ କର୍ତ୍ତୃପକ୍ଷଙ୍କୁ ପ୍ରଭାବିତ କରିବେ। ବୃତ୍ତି ଏବଂ ବ୍ୟବସାୟରେ କିଛି ଲାଭ ମିଳିବା। ପରିବାର ସଦସ୍ୟଙ୍କ ସହିତ ଶୁଭ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ତା ସହିତ ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବେ। ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ତେବେ ଆସନ୍ତୁ ଧନୁ ରାଶି ବିଷୟରେ ଜାଣିବା। ଏହି ରାଶିର ଲୋକ ବିବାହ ଉଦ୍ୟମ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଗ୍ରହଣ କରିପାରନ୍ତି। ନିଆଯାଇଥିବା କାର୍ଯ୍ୟଗୁଡ଼ିକ ଶ୍ରମ ଅଧିକ କିନ୍ତୁ ସୁରୁଖୁରେ ସମାପ୍ତ ହେବା। ବୃତ୍ତି ଏବଂ ବ୍ୟବସାୟ ବହୁତ ଲାଭଦାୟକ ରହିବା। କାର୍ଯ୍ୟଟି ଅତିରିକ୍ତ ଦାୟିତ୍ୱ ସହିତ ଆସିବା। ଆଶା କରାଯାଉଥିବା ଅଗ୍ରଗତି ହେବା। ଚାକିରି ପାଇଁ ଅଫର ଆସିବା। ପରିବାର ସଦସ୍ୟଙ୍କ ସହିତ ସମୟ ଖୁସିରେ ବିତାଇବେ। ପଞ୍ଚମ ରାଶିଟି ହେଉଛି କର୍କଟ ରାଶି। ତେବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଏହି ଯୋଗ ହେତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ କାର୍ଯ୍ୟଗୁଡ଼ିକ ଯତ୍ନର ସହିତ ସମାପ୍ତ ହେବା। ଆର୍ଥିକ ପ୍ରସଙ୍ଗରେ ଆପଣ ବହୁତ ଭଲ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବା। ପରିବାର ସଦସ୍ୟଙ୍କ ଠାରୁ ଭଲ ଖବର ମଧ୍ୟ ଗ୍ରହଣ କରିବେ। ଘର ଭିତର ଏବଂ ବାହ୍ୟ ପରିବେଶ ଉପଯୁକ୍ତ ରହିବା। ବିବାହ ସମ୍ବନ୍ଧୀୟ ଶୁଭ ପ୍ରୟାସ ଫଳ ମଧ୍ୟ ଦେବ। ତେବେ ବନ୍ଧୁଗଣ, ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ତେବେ ଆସନ୍ତୁ ଏହି ରାଶି ବିଷୟରେ ଜାଣିବା। କିଛି ବନ୍ଧୁଙ୍କ ସହ ବିବାଦ ଯୋଗ ଦ୍ୱାରା ସମାଧାନ ହେବା। ଗୁରୁତ୍ୱପୂର୍ଣ୍ଣ କାରବାର ବାଧା ବିନା ସମାପ୍ତ ହେବା। ଶିକ୍ଷାଗତ ଏବଂ ଚାକିରି ପ୍ରୟାସ ଫଳ ଦେବା। ସମାଜରେ ସମ୍ମାନର ଅଭାବ କେବେ ରହିବନି। ଭଲ ସମ୍ପର୍କ ମଧ୍ୟ ଗଢ଼ିବେ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ କେଉଁ ଛଅ ରାଶିଙ୍କ ପାଇଁ ଆସିବାକୁ ଯାଉଛି ସୁବର୍ଣ୍ଣ ସୁଯୋଗ। ତେବେ ଯଦି ଆପଣମାନେ ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ଏହି କୃଷ୍ଣା ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ପରିବାର ବର୍ଗଙ୍କ ସହିତ ସେୟାର ମଧ୍ୟ କରନ୍ତୁ।